ତ ଏବେ ଆସିଲା ବଡ଼ ଖବର। 17/7/2023ରେ ସମ୍ବଲପୁରଠାରେ ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଭିନ୍ନ ସାଂଗଠନିକ ଆଲୋଚନା କରିବା ସହ ଆନ୍ଦୋଳନ ପରଠାରୁ ସରକାରଙ୍କ ସହ ଆଲୋଚ୍ୟ ବିଷୟ ମଧ୍ୟରୁ କ'ଣ ସବୁ ପୂରଣ କରିଛନ୍ତି ସରକାର ସେ ବାବଦରେ ସମସ୍ତଙ୍କୁ ସୂଚାଇ ଦିଆଯାଇଥିଲା। ଯେପରି ପୋଷଣ ଟଙ୍କା ମିଳିବା, ରିଟାୟାରମେଣ୍ଟ ବେନିଫିଟ୍ ମିଳିବା, କୋଭିଡ୍ରେ ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ିମାନଙ୍କ ପରିବାରକୁ ମିଳିଥିବା ସହାୟତା ରାଶି, ମୃତ୍ୟୁକାଳୀନ ବୀମା ରାଶି, ମିନି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମୁଖ୍ୟ କେନ୍ଦ୍ର କରିବା, ଏହିପରି ଇଲେକ୍ଟ୍ରିକ୍ ବିଲ୍ ବାବଦକୁ ଆସୁଥିବା ଟଙ୍କା, ଜଏଣ୍ଟ ଆକାଉଣ୍ଟକୁ ଆସୁଥିବା ଟଙ୍କା, ଏହିଭଳି କିଛିଟା ଦାବି ପୂରଣ ହୋଇସାରିଛି। ଯାହାକି ଏ ଦାବିଗୁଡ଼ିକ ପୂରଣ ବି ଅଙ୍ଗନବାଡ଼ିମାନଙ୍କୁ ଜରୁରୀ ଥିଲା। ମାନଦେୟ ବୃଦ୍ଧି ହୋଇନାହିଁ, କିନ୍ତୁ ଯେହେତୁ ମୁଖ୍ୟ ସଚିବ, ଶାସନ ସଚିବ ତଥା ବିଭାଗୀୟ କର୍ତ୍ତୃପକ୍ଷ କଥା ଦେଇଛନ୍ତି, ନିଶ୍ଚୟ ଏ ବର୍ଷ ମାନଦେୟ ବଢ଼ିବ। ଅଙ୍ଗନବାଡ଼ି କର୍ମଚାରୀ ଯେହେତୁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟନିର୍ବାହ କରୁଛନ୍ତି, ଏଣୁ କେନ୍ଦ୍ର ସରକାରଙ୍କୁ ବି ଦାବି ଜଣାଇବା ପାଇଁ ଆସନ୍ତା ଡିସେମ୍ବର 11 ତାରିଖରେ ଜିଲ୍ଲାରେ ଆନ୍ଦୋଳନ ହେବ। ସେଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା ତଥା ସବୁ ବ୍ଲକକୁ ଅଙ୍ଗନବାଡ଼ିମାନେ ଯାଇ ଦାବି ପାଇଁ ଆନ୍ଦୋଳନ କରିବେ।